ଦେଖନ୍ତୁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା ବ୍ୟାଙ୍କ ଏଟିଏମ୍ ମେଡ଼ିକାଲ ପ୍ଲାଣ୍ଟ ଆପାର୍ଟମେଣ୍ଟ ସୋରୁମ୍ ଗୁଡ଼ିକରେ ସିକ୍ୟୁରିଟି ଗାର୍ଡ ନିଯୁକ୍ତି ସୁଯୋଗ ରହୁଛି। ଯାହା ଦରମା ରହିବ 15,000ରୁ 18,000 ରହିବ 8 ଘଣ୍ଟା ସିଫ୍ଟକୁ। ସେଇଭଳି ଭାବରେ 12 ଘଣ୍ଟା ସିଫ୍ଟକୁ ରହିବ 22,000ରୁ 24,000 ଦରମା ରହିବ। ତ ରହିବା ପାଇଁ ରୁମ୍ ମାଗଣା ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି। ସେଇଭଳି ବୋଥ୍ ମେଲ୍ ଏବଂ ଫିମେଲ୍ ଏହି ଜବ୍ଟିକୁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା 10th ପାସ୍ ପିଲା ବି ଆବେଦନ କରିପାରିବେ। 10th ଫେଲ୍ ପିଲା ବି ସିକ୍ୟୁରିଟି ଗାର୍ଡ ଜବ୍ରେ ଆବେଦନ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସିକ୍ୟୁରିଟି ଗାର୍ଡ ଜବ୍ଟିକୁ କରିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଡାଇରେକ୍ଟ ଜବ୍ ରହୁଛି, କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ରହୁନି। ତ ସେଇଭଳି ଭାବରେ ଆପଣମାନଙ୍କର ନିଯୁକ୍ତି ସ୍ଥାନ ତ ବ୍ୟାଙ୍କ ଏଟିଏମ୍ ମେଡ଼ିକାଲ ରହିବ। ତ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଡକୁମେଣ୍ଟ ରିକ୍ୱାର୍ଡ଼ ହେବ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଫଟୋ, 10th ମାର୍କସିଟ୍, ଏତିକି ଡକୁମେଣ୍ଟ ଆବଶ୍ୟକ ରହିବ।